ହଁ କମଲେଶ, ହଁ। କଣ କରୁଛ? ନା କିଛି କରୁନି, ଏଇଟା ଥିଲେ ମୋବାଇଲ ଟା ଦେଖୁଥିଲି ଆଉ। ମୋବାଇଲ ଦେଖିଲେ କଣ ହବ? ତମେ ଖାଲି ଅଯଥା ଜିନିଷ ଦେଖୁଛ ତ, କାହିଁ ମୋବାଇଲରେ ଅନୁସନ୍ଧାନ କରୁନ ଭଲ ଭଲ ଜିନିଷ? ରାଜୀବ ଦୀକ୍ଷିତ ବିଶ୍ୱରୂପ ଏଗୁଡା ଦେଖୁନ। କଣ ଜିନିଷ ଦେଖିଲେ କି ଲାଭ କହୁନ? ଆ କି ଯେମିତି ମାନେ ବ୍ୟବସାୟ କରୁଛ ଲାଭ, ଆରେ ଭାଇ ଏସବୁ ଜିନିଷ ଦେଖିଲେ ଗୋଟେ ନିଜର ଜ୍ଞାନ ହବ। ଯେମିତି କୁହନ୍ତିନି କି ତାପରେ ଯୋଉ କଣ ଗୋଟେ ତମେ ନିଜେ କିଛି ଗୋଟେ ଅନ୍ୟକୁ ମାନେ କୋଉ ବିଷୟରେ ଆଲୋଚନା ହେଲେ ତମେ କହିପାରିବ, ତମକୁ ଗୋଟେ ସମସ୍ତେ ଜ୍ଞାନୀ ବୋଲି ମାନିବେ, ସେଇଟା କୁହାଯାଉଛି। ଆଉ ଲାଭ ଯେମିତି ତମେ ଏଇଟା ମାନେ ଯେମିତି ବ୍ୟବସାୟ କରୁଛ ସେମିତି ଲାଭ। ନା ମତେ ସେ ସବୁ କିଛି ଦରକାର ନାହିଁ। ମୁଁ ମୋବାଇଲ ରେ ଜିନିଷ ମାନେ ସବୁ ଦେଖୁଛି, ବଢିଆ ଏଞ୍ଜୟ କରିବି ନା ଆଉ। ଏନ୍ଜୟ ଗୋଟେ ଇଂଲିଶ ଶବ୍ଦ ଶିଖି ଯାଇଛ, ଏନ୍ଜୟ ମାନେ ଯେମିତି କୁହନ୍ତିନି ତ, କଣ ଆଉ ତମକୁ କୁହାହବ? ଆରେ ଭାଇ ରେକର୍ଡିଂ ଯେମିତି କୁହନ୍ତିନି, କିଏ ଭଲ ଭଲ ଜିନିଷ ମୋବାଇଲରେ ରେକର୍ଡିଂ କରି ଶୁଣେ, କିଏ ୟୁଟ୍ୟୁବ ରୁ ଗୋଟେ ଗୋଟେ ଭଲ ଭିଡିଓ ସବୁ ଥ୍ୟାଙ୍କ୍ସ ଭାରତ ୟୁଟ୍ୟୁବ ଚ୍ୟାନେଲ ହେଲା, କି ଫକୀର ମୋହନ ସେନାପତିଙ୍କର ଯୋଉ ରାଣ୍ଡି ପୁଅ ଅନନ୍ତା ଗପ ହେଲା, ଛଅ ମାଣ ଆଠ ଗୁଣ୍ଠ ହେଲା, ଏସବୁ ଦେଖିଲେ ଗୋଟେ ନିଜ ଭିତରେ ଗୋଟେ ଭାବନା ଆସିବ, ମୁଁ ବି ଗୋଟେ କବି ହେଇପାରିବି। ଭୀମ ଭୋଇ କେମିତି ଗୋଟେ କବି ଥିଲେ। ମୋର ଦରକାର ନାହିଁ ସେ କବି କବିତା ଲେଖିବାର ଦରକାର ନାହିଁ। ମତେ କଣ ଟେନସନ କରିବାକୁ କଲ୍ କରୁଛ କି? ଟେନସନ ନାଇଁ, ମୁଁ ଏ 20 ସନ୍ କରିବା ପାଇଁ ଫୋନ କରୁଛି। ଏରେ ବାବୁ ଏମିତି କୁହନ୍ତିନି କି, ମୋ କହିବା କଥା ତମକୁ ଗୋଟେ ଭଲ କଥା କୁହାଯାଏ। ଆରେ ସେତେବେଳେ ସମୟରେ ତାଙ୍କ ପାଖରେ କିଛି ପ୍ରଯୁକ୍ତି ବିଦ୍ୟା ନ ଥାଇକି ସେ ଏଡେ ଏଡେ ପୁସ୍ତକ ସବୁ ରଚନା କରୁଥିଲେ। ତମ ପାଖରେ ସବୁ ଅଛି, ତମେ ଗୋଟେ ଛୋଟିଆ ଗଳ୍ପ ଲେଖିପାରୁନ କାହିଁକି? କାହିଁକି ନା ତମେ ମୋବାଇଲର ସଦୁପଯୋଗ କରିପାରୁନ। ଡିଜିଟାଲ ହଁ ଇଣ୍ଡିଆ ସଦୁପଯୋଗ ନା ଆଉ କୋଉ କୋଉ ଯୋଗ କହୁନ? ମତେ କାହିଁ ଟେନସନ କରିବାକୁ ତମେ କଲ୍ କରୁଛ କହିଲ? ନାଇଁ ମୁଁ ମୁଁ କହିଲି ବଢିଆ ଆମକୁ ଜିନିଷଟେ ଦେଖୁଥିଲି। ଟେନସନ ନାହିଁ, ମୁଁ ଏ 20 ସନ୍ କରିବା ପାଇଁ ଫୋନ କରୁଛି। ମୁଁ ଆରେ ଭାଇ, ଫ୍ରି ଫାୟାର ଗେମ୍ ଟା ଖେଲୁଥିଲି, କେବେ ବଢିଆ ଥିଲା। ମତେ ମାରିବାକୁ ଯାଉଥିଲା, ଶେଷରେ ମୁଁ ସାଇଡ ଦେଇଦେଲି। ଆଉ ଟିକେ ହେଇଥିଲେ ମତେ ମାରି ଦେଇଥାନ୍ତା, କିନ୍ତୁ ମୁଁ ମାରି ଦେଇଥାନ୍ତି। ଏତେବେଳକୁ ରେକର୍ଡ ବାହାରି ସାରିଥାନ୍ତା ନା, ମାରି ଦେଇଥାନ୍ତା, ଏତେବେଳକୁ ଟିଭିରେ ବାଜିଥାନ୍ତା, ଚିଫ ମିନିଷ୍ଟର ରିଲିଫ ଫଣ୍ଡ ରୁ ଟଙ୍କା ମିଳିଥାନ୍ତା, କେତେ କଣ ହେଇଥାନ୍ତା। ଆରେ ପ୍ରଧାନମନ୍ତ୍ରୀ ଆମର ଡିଜିଟାଲ ଇଣ୍ଡିଆ ଡାକରା ଦେଲେ। କାହିଁକି ଡାକରା ଦେଲେ? ଯେ ଆମ ଦେଶର ପିଲାମାନେ, ଯୁବପିଢି ମାନେ ଗୋଟେ ପ୍ରଯୁକ୍ତି ବିଦ୍ୟାର ସଦୁପଯୋଗ କରିବେ, ଯାହା ଫଳରେ ସେ ଜାଣିପାରିବେ କେମିତି ଆର୍ଯ୍ୟ ଭଟ୍ଟ ଥିଲେ, ପଠାଣି ହେଟା ସାମନ୍ତ କେମିତି ଥିଲେ, ସନ୍ଥ କବି ଭୀମ ଭୋଇ କେମିତି କବିତା ରଚନା କରୁଥିଲେ, ଆମେ ବି ହେଟା କରିପାରିବୁ। ହେଟା ଯେ କରବାର କଥା କରବା, ମାନେ ହେଟା କହିଲେ ଯେ ଡିଜିଟାଲ ଯେ କରବାର କଥା କରବା। ଯିଏ କରିବାରେ କାହିଁ, ତମେ ତମରି ପଶ୍ଚିମ ଓଡିଶାର ଜଣେ ଥିଲେ ବୀର ସୁରେନ୍ଦ୍ର ସାହେବ, ତ ତାଙ୍କ ବାୟୋଗ୍ରାଫି ଦେଖୁନ, ବିର୍ସା ମୁଣ୍ଡାଙ୍କ ବାୟୋଗ୍ରାଫି ଦେଖୁନ, ଗୋଟେ କିଛି ତମ ଭିତରେ ଜାଗ୍ରତ ଆସିବ। ଆରେ ବାହାର ଦେଶ ତ ସେମାନେ ଏତେ ଯୁଦ୍ଧ କଲେ, ସେମାନଙ୍କର ପରିଶ୍ରମ ବେକାର ହେଲା, ଆମେ ତ ଖୁସି ରହୁନୁ। କାଣ ଅଛି ବେକାର ସେମାନେ ହେଲା। ଯୁଦ୍ଧ ଆରେ ମରୁନା, ସେମାନେ ଶୁଣ ତ। ହଁ ଅବଶ୍ୟ ମାନୁଛି, ତାଙ୍କ ଦେଖିଥିବା ସ୍ୱପ୍ନ ପୂରଣ ହେଲାନି, କାରଣ କିଛି ଗୋଟେ ଯେମିତି କୁହନ୍ତିନି କି, କୌଣସି ଏକ ଷଡଯନ୍ତ୍ର ବଶତଃ ହେଇପାରିଲା ନାହିଁ, ଯୋଉଟା କି ତମେ ଏଇ ଜିନିଷଟା ତମେ ଯଦି ରାଜୀବ ଦୀକ୍ଷିତ ଭିଡିଓ ଦେଖନ୍ତ, ତାହେଲେ ତମେ ଜାଣନ୍ତ କାହିଁକି ତାଙ୍କ ସ୍ୱପ୍ନ ସାକାର ହେଇପାରିଲା ନାହିଁ। ଗୋଟେ ମାନେ ଯେମିତି କୁହନ୍ତିନି କି, ଅଯୋଗ୍ୟ ଦଳ ହାତକୁ ଯେତେବେଳେ ଇଂରେଜ ମାନଙ୍କ ହାତରୁ କ୍ଷମତାରେ ଆସିଲା, ହସ୍ତାନ୍ତର ହେଲା, ସେଠି କେମିତି ତାଙ୍କ ସ୍ୱପ୍ନ ପୂରଣ ହେଇଥାନ୍ତା। ବାହାର ଦେଶର ଯୋଉମାନେ ତମେ ଭାବୁଛ ଯେ ପାଶ୍ଚାତ୍ୟ ବାଲା କେବଳ ମୋବାଇଲର ସଦୁପଯୋଗ ଜାଣିଛନ୍ତି, ମୋବାଇଲ କମ୍ପ୍ୟୁଟର କରୁଛନ୍ତି, ଆମ ଦେଶ ବାଲାଙ୍କୁ ଜଣା ନାହିଁ। ଆରେ ଆମ ଭାରତୀୟ ମାନଙ୍କୁ ବି ତାଠୁ ଉନ୍ନତ ଧାରଣର ପ୍ରଯୁକ୍ତି ବିଦ୍ୟା ଜଣାଥିଲା ମୁନି ଋଷି ମାନଙ୍କୁ। ପ୍ରଶ୍ନ ଆସୁଥିବ ଜଣା ତମ ମନରେ, ଥାଉ, ସେମାନେ ମରନ୍ତୁ। ସେ ମୁନି ଋଷି ମାନେ ଏବେ ତପସ୍ୟା କରନ୍ତୁ। ବର୍ଷାରେ କିଏ ତପସ୍ୟା କରିବାକୁ ଯିବ? ବର୍ଷାରେ ଆମର ତପସ୍ୟା ଶୁଣନ୍ତୁ, କରିବାରୁ ଚରକ ସୁଶ୍ରୁତ ଗୋଟେ ମାନେ ଯେମିତି କୁହନ୍ତିନି କି, ଉତ୍ତମ ଚିକିତ୍ସକ ହେଇପାରିଥିଲେ। ସେଇଟା ହେଲା କାହିଁ ତମେ ଭାବୁନ? ଏତିକି ମତେ ବୁଝ, ଏତିକି ମତେ ବୁଝ। ଚିକିତ୍ସକ କଣ ଆମ ସାହିତ୍ୟରେ ତ ଏବେ ବୈଦ୍ୟ ଅଛନ୍ତି, ଆମକୁ ଚିକିତ୍ସା ଦରକାର କଣ? ବୈଦ ଅଛନ୍ତି, ମାନେ ସିଏ ନକଲି କି ଅସଲି ତମେ କେମିତି ଜାଣିବ? ସେ କେତେଟା ଗଛ ଉପରେ ଅନୁସନ୍ଧାନ କରିଛନ୍ତି। ଗଛ କଣ ଦରକାର? ମେଡିସିନ 2-4ଟା ଦେଇଦେଲେ, ମେଡିସିନ 3-4ଟା ଦେଇଦେଲେ ଠିକ ହେଇଯିବେ, ଆଉ କଣ? ତମେ ତ ଆଜିକାଲି ଗୋଟିଏ ରୋଗ ପାଇଁ ବୋଧେ ଗୋଟେ ଅଛନ୍ତି, କୁହନ୍ତି କଣ ନା, କାଳେ ଭଲ ହବନି କହିକି 2-3ଟା ମେଡିସିନ ଖାଇଦିଅନ୍ତୁ। ମୁଁ କହେ ଆଉ 5-6ଟା ଖଣ୍ଡେ ଖାଇଦିଅ, ଡାଇରେକ୍ଟ ଯମପୁରରେ ଯାଇକି ଯମ ଦର୍ଶନ କରିବ। ଆରେ ମୋ କହିବା କଥାଟା ହଉଛି, ଗଛ ଉପରେ ଅନୁସନ୍ଧାନ କରିବନି ତମେ ଜାଣିବ କେମିତି? ଏଇଥିପାଇଁ ଆମ ମୁନି ଋଷି ମାନେ ଏଇଥିପାଇଁ ମୋବାଇଲର ଉଦ୍ଭାବନ ଭାରତରେ କରୁନଥିଲେ। ଏଇଥିପାଇଁ କାରଣ ସେ ଜାଣିଥିଲେ ମୋବାଇଲ ଉଦ୍ଭାବନ କରିବା ଦ୍ୱାରା ତା ପାଇଁ ଗୋଟେ ନେଟୱାର୍କ ତିଆରି କରିବାକୁ ପଡିବ।
ହେଟା ବେକାର ହେମାନଙ୍କର ଜ୍ଞାନ ନିଥିଲା ହୋ ମୋବାଇଲ ଜ୍ଞାନ ଥିଲା ବୋଲି ହିଁ ସେମାନେ ଯେମିତି କୁହନ୍ତିନି କି ଯୋଉ ସୂର୍ଯ୍ୟ ସିଦ୍ଧାନ୍ତିକା ଗୋଟେ ପୁସ୍ତକ ରଚନା କରିପାରିଥିଲେ। ଜ୍ଞାନ ଥିଲା ବୋଲି ଋଷି ଭରଦ୍ୱାଜ ବିମାନ ସଂହିତା ରଚନା କରିବା ସହିତ ବିମାନ ଉଦ୍ଭାବନ କରିଥିଲେ। ରାଇଟ ବ୍ରଦର କିଏ? ସିଏ ଆମଠୁ ଦେଖି ରାଜୀବ ଦୀକ୍ଷିତଙ୍କ ଭିଡିଓ ଦେଖିବ, ଶିବକର ବାପୁଜୀ ତଲୁୱନ୍ତ ନାମକ ଜଣେ ବ୍ୟକ୍ତି, ସିଏ ହିଁ ବିମାନ ଉଦ୍ଭାବନ କରିଥିଲେ। ତୁମେ ମତେ ବେଶୀ ବୁଝଉଛ, ତୁମେ କାରଣ ମୁଁ ବେଶୀ ଜ୍ଞାନୀ ଜ୍ଞାନ ବେଶୀ ନାଇଁ, ତମେ ମୋବାଇଲ ର ସଦୁପଯୋଗ କରୁନ। ତମ ମା କାଲି କହିଥିଲେ, ମତେ କାଲି ଫୋନ କରିଥିଲେ, କହିଲେ ପୁଅରେ ଆମ କମଲେଶକୁ ଯଦି ମୋବାଇଲ ଆମେ ନ ଦଉଛୁ ସେ ଖାଉ ନାହିଁ ବି। ବୋଲି କି ଆଶ୍ଚର୍ଯ୍ୟ କଥା, ମୋବାଇଲ ଟା କଣ ସ୍ତ୍ରୀ? ମୋବାଇଲ କି ଛାଡିକି ରହି ହଉନି? କେଡେ ବଢିଆ ଫ୍ରି ଫାୟାର ଗେମ୍ ଗୋଟେ ଖେଳୁଥିଲି। ଫ୍ରି ଫାୟାର ଗେମ୍ କାଇଁ ସେତିକି ସମୟ ଯେମିତି କଥାବାର୍ତ୍ତା କରୁଛ ତମେ ଗୀତା ନିବନ୍ଧମାଳା ୟୁଟ୍ୟୁବ ଚ୍ୟାନେଲ ଦେଖୁଥିଲ, ମୁଁ ଡିଷ୍ଟର୍ବ କଲି ଯାଇକି ବାବଦରେ ଦେଖୁଥିଲ। କିଛି ତମେ ବୁଝିପାରିବ ନାହିଁ। ଏଇ ମୋବାଇଲ ବେଶମ ଦେଖିବା ଦ୍ୱାରା ଆଖି ଖରାପ ହଉଛି। ଆଚ୍ଛା ମୋବାଇଲ ଯଦି ଠୋକିରି ଫାଟିଗଲା? ତୁମର କଥା ଛାଡ, କଲ ଟେ ଆଲା ନା ଆମର ଘରୁ, ଟିକେ ଉଠେଇ ଦେସି। ହଁ ମୁଁ ଅଛି ଲାଇନରେ, ଉଠେଇ ଦିଅ। ହ୍ୟାଲୋ ସେଇଟା ଭଲ ହେଇଯିବଣି। ମୁଁ କହୁଥିଲି, ହଁ କମଲେଶ ହଁ ସେ ଯାଇଥିଲେ ବା ମୋ ମାଇକିନା ସହିତ ସେ ଯାଇଥିଲା। ମାଇକିନା ସହିତ ସଂସ୍କୃତ ଭାଷା ବି ସଂଯୋଗ ନାହିଁ ମୋବାଇଲ କନା, ଆମେ ଏଥିରେ ମୋବାଇଲ ଦେଖୁଛୁ, ଭାଷା ବି ଠିକ ନାହିଁ, ଅର୍ଦ୍ଧାଙ୍ଗିନୀ କହି ହଉନି। କଣ ହେଲା? ଫ୍ରି ଫାୟାର ଖେଳୁଥିଲା? ହଁ ଖେଳୁଥିଲା ତ, ସେ ଏବେ ତା ସହିତ ମୁଁ ଲାଇନ ରେ ଥିଲି, ସେ ଖେଳୁଥିଲା ଫ୍ରି ଫାୟାର। ଜଣେ ବେକାରିଆ ପିଲାଟେ ମୋ ପାଖକୁ କଲ କଲା, ସେଇଥିପାଇଁ କଟିଗଲା, ନହେଲେ ତ ଖେଳିଥାନ୍ତି। କେତେବେଳେ ନେଟ ପଳେଇବ ମୋ ଦେଖି, ଅପଡାଉନ ହଉଛି। ଇଏ କଣ ହେଲା? ମୋ ସଂସାର ଉଜୁଡି ଗଲା। ସଂସାର ବାତ୍ୟା ଆସିଥିଲା ତ, ସୁନାମି ଆସିଲା ତ ସଂସାର ଉଜୁଡି ଗଲା, ଭସେଇ ନେଇ ଯାଇଥିବ। ମୁଁ ଯାଉଛି ଗୋଟେ ମିନିଟ କଲଟା ରଖ, ମୁଁ ଯାଉଛି। ହ୍ୟାଲୋ ହଁ କଣ ହେଲା? ମୃଦୁଞ୍ଜ ଭାଇ, ପୁଅର ଜୀବନ ଚାଲିଗଲା। ମୋବାଇଲ ଟା ଅନିସି ଦେଖିଲେ କଣ ହବ? ଚାର୍ଜ ବସେଇକି ତମେ କଥା ହବ। ମୋବାଇଲ ଟା ଫାଟିଗଲା, ମୁଁ କଣ କରିବି? ମୁଁ କହିଥିଲି କଣ କରିବି? ସେ ଫ୍ରି ଫାୟାର ଖେଳୁଥିଲା, ଏବେ ଜଷ୍ଟ ମୋ ସହିତ ଖେଳୁଥିଲା, ଲାଇନ ରେ ଥିଲା, କଟିଗଲା। ଫାଟିଗଲା। ତମେ ଚଲେଇଲା ଭଳିଆ ଚଲେଇଲ ମୋବାଇଲ ଟା, ଚାର୍ଜ ବସେଇକି ଚଲେଇଲେ କଣ ହବ? ମୋବାଇଲ ଟା ଫାଟିଗଲା, ତେଣୁକରି ଯାହା ହବାର ଥିଲା ହେଲା। ତମକୁ କଣ କିଏ ମଜା ଲାଗୁଛି? ତମକୁ କଣ ମଜା ଲାଗୁଛି? ଏପଟେ ଜଣଙ୍କର ଜୀବନ ଗଲାଣି, ତମକୁ ମଜା ଲାଗୁଛି? ଜୀବନ ଗଲାଣି ମାନେ ମୁଁ କଣ ତା ଜୀବନ ଟା କଣ ଚଟଣି କରି ଖାଇଦେଲି ନା କଣ? ଜୀବନ ଗଲାଣି କିରେ? ସିଏ ମୋବାଇଲ ଟା ଚାର୍ଜ ବସେଇ ତାକୁ ଚଲେଇବା କିଏ କଣ ମହାପ୍ରସାଦ ତା ଘରେ ପକେଇଥିଲା? ଚାର୍ଜ ନଥିଲେ ଚାର୍ଜ ବସେଇକି ଟିକେ ଖେଳୁଥିଲା। କଣ କରିବି ହେଲେ କହୁନ? ସେ ମୋବାଇଲ ନଦେଲେ ଭାତ ବି ଖାଉନି। ଆଉ ମାନେ ଯେମିତି କୁହନ୍ତିନି କି ଦାନ୍ତ ବି ଘଷୁ ନଥିବ, ଖାଲି ଭାତ ବି କାହିଁ ଖାଉନି କାହିଁକି? ବେକାର କଥା। ତମେ ଗୋଟେ ଜିନିଷ କୁହନ୍ତିନି, ସିଏ ଯେତେବେଳେ ଚାର୍ଜ ବସେଇ ମୋବାଇଲ ଟା ଖେଳିଲା, ତମେ ତାକୁ ପ୍ରଥମରୁ ବାରଣ କଲ? ତମର କର୍ତ୍ତବ୍ୟ ଥିଲା ଏଇଟା। ବାରଣ କରୁଥିଲି, ମାନିଲା। ତମେ ତ ନିଜେ ଠିକ ନା। ଆଜି ଅସୁବିଧା ହଉଛି ତମକୁ, ଆତ୍ମହତ୍ୟା କରିଦେମି କହିସି, ଆତ୍ମହତ୍ୟା କରିଦେମି କହିସି ବେଲେ କେନ୍ତା କରମି? ଆତ୍ମହତ୍ୟା ମାନେ ଯେମିତି କୁହନ୍ତିନି, କଣ ଆଉ ପାଟରୁ ବାହାରିଥିଲା ମୋ କହିବା କଥା। ମୋର ଲେଖା ଦଶା କାଲି କାହାରି ନି ହଉ, ବୁଝଲ କି ନି? ମୁଁ ଏତିକି ପ୍ରାର୍ଥନା କରୁଛେ। ଆଉ ସିଆଡେ ମୁଇଁ ଟିକେ ମେଡିକାଲ ଯିମି, ହୋ ରଖୁଛେ, ଫେର କଲ କରମି, ଫେର ବୁଝଲ କି ନି? ଖାଲି କାହାରି ଦୋଷା ଏନ୍ତା ନି ହଉ, ନହେଲେ ତୁମର ବି ହେଇଗଲା ବଢିଆ ହେତା ଯେ ମିଶି ଯାତା। ନାଇଁ ମୁଁ ତ ସଚେତନ ହଉଛି, ମୋର ସିନା କଲେ କଣ ହବ, ମୁଁ କାହିଁକି ସେମିତି କରିବାକୁ ଯିବି? ମୋର ହବ ହେତକି କଥା ଲାଗୁ। ମତେ ଗାଡି ଗୋଟେ ରିଜର୍ଭ କଲେ ଯାଇନ। 108 ରଖୁଛି।